ହାଏ ସାଙ୍ଗମାନେ, ମୁଁ ଆଜି ତୁମମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଯାଉଛି, ଯାହାକି ଆମର ଯେଉଁ ଓଡ଼ିଶାର ଲୋକମାନଙ୍କ ପାଖରେ ଏ କେବଳ କ୍ରିଏଟିଭିଟି ଅଛି। ତ ସାଙ୍ଗମାନେ, ଇଏ ହେଲା ଆମ ବାଡ଼ି, ଯେଉଁଥିରେ ଦେଖ ଏଠି ପେଡ଼ା ଗଛ, ବହୁତ ସାରା ପେଡ଼ା ଗଛ ମୁଁ ଲଗେଇଛି। ଆଉ ସେକେଣ୍ଡକୁ ଗୋଟେ ତୁମକୁ ଜିନିଷ ଦେଖିବାକୁ ଯାଉଛି। ଦେଖ, ଏଠି ହେଲା ଗୋଟେ କରମଙ୍ଗା ଗଛ ଅଛି। କରମଙ୍ଗା ଗଛରେ ଟିଆ ଆସିକି କରମଙ୍ଗା ସବୁ ନଷ୍ଟ କରିଦେଉଛନ୍ତି, ଦେଖ ହେଲା। ସେଥିପାଇଁ ଆମର ଗୋଟେ ଦେଶୀ ଯୁଗାଡ଼ ମୁଁ ତିଆରି କରିଛି। ଦେଖ, ଏଠି ଗୋଟେ ଟିଣ ବନ୍ଧା ହେଇଛି। ସେ ଟିଣ ଭିତରେ ଗୋଟେ ବାଡ଼ିଟେ ମୁଁ ରଖିଛି। ତୁମେ ଦେଖିପାରୁଥିବ, ସେ ଟିଣକୁ ଲକ୍ଷ୍ୟ କଲେ ତା ଭିତରେ ଗୋଟେ ବାଡ଼ିଟେ ରଖିଛି। ବାଡ଼ିରୁ ଗୋଟେ ସୂତା ବାନ୍ଧିକି ମୁଁ ତାକୁ ଏବାଟେ ନେଇଯାଇଛି ପାଖାପାଖି 500 ମିଟର ଦୂରକୁ। ତୁମେ ଲକ୍ଷ୍ୟ କରିପାରୁଥିବ, ଗୋଟେ ସୂତାଟା ଯାଇଛି ଏ ପାଖାପାଖି 500 ମିଟର ଦୂର। ଯେତେବେଳେ ମୁଁ ସେପାଖରେ ରହିମି, ଟିଆମାନେ ଯେତେବେଳେ ଖାଇବେ, ମୁଁ ସୂତାଟା ଖାଲି ଟାଣିଦେବି, ଦେନ୍ ଏହା ମାନେ ଆବାଜ କରିବ, ଦେନ୍ ଟିଆମାନେ ପଳେଇବେ। ତ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ।